ମୋର ପରିଚୟ ହେଲା ପିତ୍ତଳ ରବୀନ୍ଦ୍ରନାଥ ପାଢ଼ୀ। ମୋର ଶ୍ରୀ ଜଗନ୍ନାଥ ମନ୍ଦିର 50 ଲକ୍ଷ ଅନୁଦାନରେ, ମୁଖ୍ୟମନ୍ତ୍ରୀଙ୍କ ଅନୁଦାନରେ ବିଭିନ୍ନ କାର୍ଯ୍ୟକ୍ରମ ହେଇଛି। କଲ୍ୟାଣୀ ମଣ୍ଡପ ମଣ୍ଡପ ମନ୍ଦିର ରଙ୍ଗ ଦିଆହେଇଛି, ତଳ ଗୁଡ଼ାକ ଆମର ଗ୍ରାନାଇଟ୍ ଫ୍ରାନାଇଟ୍ ପଡ଼ି ବହୁତ ଜିନିଷ ହେଇଛି। ଆଉ ଗୋଟେ ରହିଯାଇଛି, ଆମର ଏଠି ଗୋଟେ ଶିବ ମନ୍ଦିର ଅଛି, ଶିବ ମନ୍ଦିରଟେ ହେଇଗଲେ ଭଲ ହୁଅନ୍ତା ଆଉ ଆମେ ଦ୍ୱାରା ଉପକୃତ ହୁଅନ୍ତୁ। କହିଲେ ଯେ ଆମ ଗାଁର ଯେତିକି ଅଛି ସୌନ୍ଦର୍ଯ୍ୟକରଣ କାମ ଗୁଡ଼ାକ କଲେ ଭଲ ହୁଅନ୍ତା, ଆଉ କିଛି କିଛି କାମ ରହିଛି। ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ହେଇଗଲେ ଭଲ ହୁଅନ୍ତା, ଆମର ଆହୁରି କିଛି କିଛି କାମ ହେଇପାରିଥାନ୍ତା। ଆମେ ଚାହୁଁଛୁ, ଆମେ ସମସ୍ତେ ଚାହୁଁଛୁ ମୁଖ୍ୟମନ୍ତ୍ରୀ ଆଉ ଥରେ ହେଇ ଆସନ୍ତୁ ଆମର ନବୀନ ପଟ୍ଟନାୟକ। ମୁଁ ଶରତ ଚନ୍ଦ୍ର ପାତ୍ର, ଶେରଗଡ଼ ବ୍ଲକ ବିଜେଡି ସଭାପତି ତଥା ପିତ୍ତଳ ଗ୍ରାମବାସୀ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଐତିହାସିକ ପଦକ୍ଷେପ ସେ ନେଇଛନ୍ତି, ବିଶେଷ କରି ତାଙ୍କ ନିର୍ବାଚନ ମଣ୍ଡଳୀରେ ଥିବା ବହୁ ପୁରାତନ ମନ୍ଦିର, ଗ୍ରାମବାସୀମାନଙ୍କର ଚିନ୍ତାଧାରା ଏବଂ ଗ୍ରାମବାସୀମାନଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଇବା ଏବଂ ସିଏ ତାଙ୍କ ଅଞ୍ଚଳର ଲୋକମାନଙ୍କୁ ଅତିମାତ୍ରାରେ ଭଲ ପାଇବା କାରଣ, ଏବଂ ଯେଉଁ ପୁରାତନ ମନ୍ଦିର ଗୁଡ଼ାକ ଅଛି ତାହାର ପୁନଃ ନିର୍ମାଣ ଏବଂ ସୌନ୍ଦର୍ଯ୍ୟକରଣ ଏବଂ ତାକୁ କିପରି ଭାବରେ ସୁରକ୍ଷା ରଖିବା ପାଇଁ ବୋଲିକରି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ମୁଖ୍ୟମନ୍ତ୍ରୀ ସ୍ପେଶିଆଲ ରିଲିଫ ଫଣ୍ଡରୁ ଗ୍ରାମବାସୀଙ୍କର ନିବେଦନ କ୍ରମେ ସେ ପ୍ରଦାନ କରିଛନ୍ତି ଏବଂ ସେହି ଟଙ୍କାକୁ ଗ୍ରାମବାସୀମାନେ ଯଥାରୀତି ତାହାକୁ ଏହି କାର୍ଯ୍ୟରେ ସୁବିନିଯୋଗ କରି ଏହାର ସୌନ୍ଦର୍ଯ୍ୟକରଣ କରିବା ସାଙ୍ଗେ ସାଙ୍ଗେ ଲୋକମାନଙ୍କର ମନରେ ଆନନ୍ଦ ଏବଂ ଉଲ୍ଲାସର ଲହରୀ ଭରି ଦେଇଛନ୍ତି। ଆଜି ଏହି ପବିତ୍ର ଦିବସରେ ଏହି ଜଗନ୍ନାଥ ପୀଠରେ ଆମେ ଗୋଟେ ଗୁରୁତ୍ୱ ଯଜ୍ଞ ଏବଂ ଅନ୍ନଯଜ୍ଞର କାର୍ଯ୍ୟ କରାଯାଇଛି। ଏଠାରେ ସମବେତ ଗ୍ରାମବାସୀମାନେ ଅତି ଆନନ୍ଦର ଉଲ୍ଲାସର ସହିତ ଏଠାରେ ଆସିକି ସକାଳେ ତାର ପୂଜାର୍ଚ୍ଚନା କାମ ସରିଛି ଏବଂ ସନ୍ଧ୍ୟାରେ ଗ୍ରୀଷ୍ମ ପ୍ରବାହ ହେତୁ ସନ୍ଧ୍ୟାରେ ଲୋକମାନେ ଅନ୍ନପ୍ରସାଦ ସେବନ କରିକି ଅତି ଆନନ୍ଦର ସହିତ ଏହାକୁ ଉପଭୋଗ କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ଏକ ସ୍ୱରରେ ଧନ୍ୟବାଦ ଦେଇଛନ୍ତି। ଏବଂ ମୁଁ ଶ୍ରୀ ଶରତ ଚନ୍ଦ୍ର ପାତ୍ର ଏହି ଗାଁର ଉନ୍ନତି ଏବଂ ସୌନ୍ଦର୍ଯ୍ୟକରଣ ଏବଂ ବିକାଶର ଧାରାକୁ ବଜାୟ ରଖିବା ପାଇଁ ଆଉ ଅନ୍ୟାନ୍ୟ ମନ୍ଦିର ତଥା ଏହି ମନ୍ଦିରର ଆଉ କ'ଣ ଅବଶିଷ୍ଟାଂଶ କାର୍ଯ୍ୟ ଅଛି ପୁନର୍ବାର ଲୋକମାନେ ଏକତା ଏବଂ ସଂହତି ରକ୍ଷା କରିକି ପୁନର୍ବାର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କଲେ ଏହାର କାର୍ଯ୍ୟକୁ ମଧ୍ୟ ସେ ପୂର୍ଣ୍ଣାଙ୍ଗ ରୂପ ଦେବେ ବୋଲିକି ମଧ୍ୟ ଆମକୁ ସେ ପ୍ରତିଶ୍ରୁତି ଦେଇଛନ୍ତି। ଏହା ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ସମସ୍ତେ ଯାଇ ଗାଁର ଯେଉଁ ଉନ୍ନତିମୂଳକ କାର୍ଯ୍ୟ ପାଇଁ ବୋଲିକି ନିବେଦନ କରିଥିଲେ ତାହାକୁ ମଧ୍ୟ କାର୍ଯ୍ୟକାରୀ କରିବା ପାଇଁ ବୋଲିକି ଆମର ଭି କାର୍ତ୍ତିକ ପାଣ୍ଡିଆନ୍ ସାର୍ ସିଏ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଲୋକମାନଙ୍କର ଇଏ ହେଉଛି ସରକାର, ଲୋକମାନଙ୍କର ପାଇଁ ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଶାର ଜନସାଧାରଣଙ୍କ ପାଇଁ ଯେଉଁ ସେବା ମନୋବୃତ୍ତିର ଭାବ ରଖିଛନ୍ତି ତାହା କିପରି ଦୀର୍ଘସ୍ଥାୟୀ ହଉ ଏବଂ ତାହା କିପରି ଚିରସ୍ଥାୟୀ ହଉ, ପୁନର୍ବାର ବର୍ତ୍ତମାନ ଇଲେକ୍ସନ୍ର ଆମର ମେ 20 ତାରିଖ ଦିନ ଆମର ଇଲେକ୍ସନ୍ ହେବାକୁ ଯାଉଛି ଏବଂ ଆମର ଏ ହିନ୍ଦିଲି ନିର୍ବାଚନ ମଣ୍ଡଳୀରୁ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳ ତରଫରୁ ସିଏ ପ୍ରାର୍ଥୀ ରୂପେ ଏଠାରେ ଅବତୀର୍ଣ୍ଣ ଅଛନ୍ତି। ସମସ୍ତେ ଏକ ସ୍ୱରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତଙ୍କର ଅମୂଲ୍ୟ ଭୋଟ ପ୍ରଦାନ କରିକି ତାଙ୍କୁ ଷଷ୍ଠ ଥର ପାଇଁ ବୋଲିକି ଯେପରି MLA ହିସାବରେ ହିଞ୍ଜିଲିରୁ ନିର୍ବାଚିତ କରାଇ ରାଜ୍ୟର ମୁଖ୍ୟମନ୍ତ୍ରୀ ଆସନରେ ତାଙ୍କୁ ବସାଇବା ପାଇଁ ବୋଲିକି ଦୃଢ଼ ପରିକର ଅଛନ୍ତି।